ଧର୍ମଘଟ କରିବୁ, ଆମର ଶେଷ ନିଷ୍ପତ୍ତି ଏଇଆ କରିବୁ। ଆଉ ଆମକୁ ସେ ବି ଧମକ ଦେଉଛନ୍ତି, ତମେ ପାର୍ଟି କିଛି କରିପାରିବନି, କଲେ ବି ତମକୁ ଆମର ମାରାତ୍ମକ କରିବ ବୋଲି ବି ଧମକ ଦେଉଛନ୍ତି। ଆମେ ଭୟରେ ଏଭଳିଆ ରସୁ, ଆମେ ଲାଷ୍ଟ ଗୋଟିଏ ଗାଁ ଆମେ ଶେଷ ନିଷ୍ପତ୍ତି ନେଇଛୁ, ରାଜରାସ୍ତାରେ ଓହ୍ଲେଇ ବସ। ଭାପୁର, ଖଣ୍ଡପଡ଼ା, ଓଡ଼ଗାଁ, ରଣପୁରରେ ଖଣି ଲୁଟ୍ର ମାଳମାଳ ଅଭିଯୋଗ। ବିଜେଡିର ଛତ୍ର ଛାୟା ତଳେ ରହି ଅବାଧରେ ଜିଲ୍ଲାର ପ୍ରାକୃତିକ ସମ୍ପଦ ଲୁଟ୍ କରୁଛନ୍ତି ଖଣି ମାଫିଆ। ନୟାଗଡ଼ ବିଜେଡିର ନେତା ବେଣୁଧର ପ୍ରଧାନ ଓ ବିଜେଡି ନେତା ତଥା ଶିଳ୍ପପତି ଶିବିର ସାହୁ ଓ ଶିଳ୍ପପତି ବୁର୍ଲା ପାତ୍ର ଭଳି ବ୍ୟକ୍ତି ପ୍ରଶାସନ ଓ ସ୍ଥାନୀୟ ବିଜେଡି ନେତାଙ୍କୁ ହାତ କରି ଅବାଧରେ ପଥର ଖଣି ଲୁଟୁଥିବା ଅଭିଯୋଗ ହେଉଛି। ପ୍ରଶାସନିକ ଅନୁମତିଠାରୁ ଯଥେଷ୍ଟ ଅଧିକ ଖଣି ଲୁଟ୍ କରୁଥିବା ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି। ଆମର ଯେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ସେ ଜାଣନ୍ତୁ ଯେ ପବ୍ଲିକ ଯେଉଁ କହୁଛନ୍ତି ଚାଷୀ ମୂଲିଆ, ଆମ ଲୋକ ଚାଷୀ ମୂଲିଆ ମାନେ ଆଜି ଭିକ ମାଗୁଛନ୍ତି ଖାଲି ଏଇ ବାଷ୍ଟିଂ ହେବାରୁ। ଆମେ କିଛି ଜମିଦାରି କରୁ, ତାଲା ପଡ଼ିଲା, ସେ ନିଷ୍ପତ୍ତି କରିବେ ଆସନ୍ତା 24 ଦିନ, 24/4/2024 ନିଷ୍ପତ୍ତି କରିବେ ଯେ ଯେଉଁ ଜିନିଷ ଆମର କ୍ଷତିପୂରଣ ହେଇଛି ଆଉ ବନ୍ଦ କରିବେ କେମିତି, ସେ ବନ୍ଦ ପାଇଁ ନିଷ୍ପତ୍ତି ଦେଇକି ତାଙ୍କ ଷ୍ଟାଫ ଚାବି ପକେଇଲେ। ବହୁତ ଆଜ୍ଞା ଲୋକସାନି କହୁଛି, ବେଣୁଧର ପ୍ରଧାନ ଜାଣିଛନ୍ତି ବାହାପୁର ସେ ଅଛି ଚେୟାରମ୍ୟାନ, ସେ ତ ତାଙ୍କ ରାଜନୀତି ଚାଲିଛି, ବିଜୁ ଜନତା ଇଏରେ ତ ସେ ଅଛନ୍ତି, ତେଣୁକୁ ସେ ଲୋକ ମାନିବା ନା, ତାଙ୍କର ତ ବଳ ଆଉ ଆଉ ଯିଏ କହିଲେ ବି ମାନୁନାହାନ୍ତି, ଶୁଣୁନାହାନ୍ତି। ଆଉ ବିଲ ବାଡ଼ି ସହ ଧରିକି ସବୁ ଲୋକସାନି ହେଉଛି, ଧାନ ଫସଲ ବି ହେଉନି, ରାସ୍ତା ତ ସହଜେ ମାନେ ଗୋରୁ ଗାଈ ଯିବେନି, ଯେଉଁ ଭଳିଆ ରାସ୍ତା ହେଉଛି। ଯଦି ନୂଆ ସରକାର ଆସିଛି କ'ଣ ତାଙ୍କର ପଦକ୍ଷେପ ନେଉଛନ୍ତି? ଆଉ କାଶିଆପାଡ଼ ବୋଲି ଏଠି ଆମର ଗୋଟେ ଅଛି ପଥର ଖଣି, ପଥର ପାହାଡ଼ ଗୋଟେ ଅଛି, ସେ ବେଆଇନ ଭାବରେ ତାକୁ ଜୋର ଜବରଦସ୍ତ କରିକି ତାକୁ ଦଖଲ କରୁଛନ୍ତି। ଆମେ ପ୍ରତିବାଦ କଲେ ସେ ଆମ କଥା କିଛି ଶୁଣୁନାହାନ୍ତି। ଆଉ ରାସ୍ତାରେ ଆଜ୍ଞା ଏଭଳିଆ ପଥର ଗୁଣ୍ଡ ପଡ଼ୁଛି, ପଥର ପଡ଼ୁଛି, ଆମ ପିଲା ବି ରାସ୍ତାରେ ବି ଯାଇପାରୁନାହାନ୍ତି, ପାଠ ପଢ଼ିକି ଟିକେ ସ୍କୁଲକୁ ଆସିପାରୁନାହାନ୍ତି, ସେଥିରେ ଭୟର ବାତାବରଣ ହେଇକି ସେମାନେ ଭୟ ରହୁଛନ୍ତି। ଆମେ ଯେତେ ଯାହା କହିଲେ ସରକାରକୁ ଅଭିଯୋଗ କଲେ ସୁଦ୍ଧା କିଛି ଶୁଣୁନାହାନ୍ତି। ଏଣିକି ନୂତନ ଯଦି ସରକାର ଆସିଲେ ଯଦି ଆମ କଥା ନ ଶୁଣିବେ, ଆମେ ରାସ୍ତାଘାଟରେ ଅବରୋଧ କରିବୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ତହସିଲ ଅଧୀନ କୁଆଣିଆ ପଥର ଖଣି ଓ କ୍ରସର ବନ୍ଦ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରତିବାଦ କରୁଥିବା ବେଳେ ଖଣ୍ଡପଡ଼ା ଓ ଭାପୁରର କାଶିଆ ପାହାଡ଼ ଲୁଟ୍ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହୋଇଛି। ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ମଧ୍ୟ ଅବାଧରେ ଖଣି ଲୁଟ୍ ହେଉଥିବା ନେଇ ଅଭିଯୋଗ ପରେ ବନ ବିଭାଗ ଏନେଇ ମାମଲା ରୁଜୁ କରିଥିବା ବେଳେ ଏହାକୁ ଖାତିର ନ କରି ଖଣି ଉତ୍ତୋଳନ ଜାରି ରଖିଛନ୍ତି ଖଣି ମାଫିଆ। ଭାୟୋଲେସନ୍ କହିଲେ ଆମର ସେ କାଶିଆ PF ଆକ୍ଚୁଆଲି ହେଉଛି ମୃତଙ୍ଗ କନଜର୍ଭେସନ ରିଜର୍ଭର ଯେଉଁ କମ୍ପେନ୍ସେଟରୀ ଆଫରେଷ୍ଟ୍ରେସନରେ ଯେଉଁ ଲ୍ୟାଣ୍ଡ ସିଲେକ୍ଟ ହୋଇଥିଲା ସେଇ ହିସାବରେ ଗୋଟେ ରେଭେନ୍ୟୁ ଲ୍ୟାଣ୍ଡକୁ ପ୍ରୋଟେକ୍ଟେଡ୍ ଫରେଷ୍ଟ ହିସାବରେ ଡିକ୍ଲେୟାର କରାଯାଇଛି। ତ ଯେତେବେଳେ ସେଟାକୁ ଆମେ ପ୍ଲାଣ୍ଟେସନ ପାଇଁ କି ସେ ଏରିଆର ମ୍ୟାପିଂ କରିବାକୁ ଯାଇଥିଲେ ସେ ସମୟରେ ଭାୟୋଲେସନ୍ ହୋଇଥିଲା ବୋଲି XDFO ରିପୋର୍ଟ କରିଥିଲେ, ସେ ବେସିସ୍ରେ ସେ ମଧ୍ୟ ଗୋଟେ ଅର୍ଡ଼ର କରିଥିଲେ। ତାପରେ ଯେତେବେଳେ ଓନର୍ ଅଫ୍ ଦ କ୍ୱେରି ତାକୁ ଡିନାଏ କରିଥିଲେ, ଆମେ ପୁଣି ଥରେ ତାକୁ ରିସର୍ଭେ କରେଇଲୁ ଯେ ଜଏଣ୍ଟ ଭେରିଫିକେସନ୍ ୱିଥ୍ ରେଭେନ୍ୟୁ ଡିପାର୍ଟମେଣ୍ଟ ଏବଂ ଆମର ଷ୍ଟାଫ୍ ଥାଇକି ଯେ ତାକୁ କେତେ ଏରିଆରେ ଲିଜ୍ ଦିଆଯାଇଛି ଆଣ୍ଡ ସିଏ ଆମର PF ଏରିଆରେ ଲିଜ୍ଟାକୁ କରୁଛନ୍ତି, ମାନେ ସରି ତାଙ୍କର କ'ଣ କ୍ୱେରିଟାକୁ କରୁଛନ୍ତି କି ନାହିଁ। ରିସେଣ୍ଟଲି ଆମେ କିଛି କିଛି ଜାଗାରେ ଡ୍ରୋନ୍ ସର୍ଭେ ବି କରେଇବା ପାଇଁ ଲିଖିଛୁ, ଦେଖିବା ପାଇଁ କି ଏକ୍ସେସ୍ ଏକ୍ସକେଭେସନ୍ କେତେ ହେଇଛି। ମାଇନିଂ ଡିପାର୍ଟମେଣ୍ଟ ଏବେ ଏହାକୁ ଲାର୍ଜ ସ୍କେଲ୍ ଏନ୍ଫୋର୍ସମେଣ୍ଟ କରିବାର ବ୍ୟବସ୍ଥା କରୁଛନ୍ତି। ଯେହେତୁ ଆଗରୁ ତହସିଲ ସାଇଡ଼ରୁ ହେଇଥିଲା, ତ କିଛି କିଛି ସୋର୍ସେସ୍ ଏଭଳି ଅଛି ଯେ ଅକ୍ସନ୍ ହେଇନାହିଁ, କିନ୍ତୁ ଆଇଡେଣ୍ଟିଫାଇଡ଼୍ ସୋର୍ସେସ୍ ଅଛି, ଅର୍ ଯେତିକି ଅକ୍ସନ୍ ସୋର୍ସେସ୍ ଅଛି ସେଇଟା ତ ସବୁ ପ୍ରାୟ ଟ୍ରାନ୍ସଫର୍ ହେଇଯାଇଛି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ, ସେଇଠି ଏନ୍ଫୋର୍ସମେଣ୍ଟ ଷ୍ଟିଲ୍ ଆଣ୍ଡ ମାଇନ୍ସ କରୁଛନ୍ତି। କିନ୍ତୁ ଯେ ନନ୍ ଅକ୍ସନ୍ ନନ୍ ଅପରେସନାଲ୍ ଫୋର୍ସେସ୍ ଅଛି ସେଠାରୁ ହିଁ ଏଭଳିଆ କମ୍ପ୍ଲେଣ୍ଟ ବେଶୀ ଆମକୁ ଆସୁଛି। ଅର୍ ଯେତେବେଳେ ବି କମ୍ପ୍ଲେଣ୍ଟ ଆସୁଛି ଆମେ ମାଇନିଂ ଅଫିସରଙ୍କ ତରଫରୁ ନହେଲେ ଥାନା ବାବୁ ତରଫରୁ ତାର ତଦନ୍ତ କରାଉଛୁ ଅର୍ ସେଠି ଷ୍ଟେପ୍ସ ନେଉଛୁ। ପ୍ରାକୃତିକ ସମ୍ପଦରେ ଭରପୁର ନୟାଗଡ଼ ଜିଲ୍ଲାରେ ଖଣି ମାଫିଆଙ୍କ ଦୌରାତ୍ମ୍ୟ ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ କେବେ ଏହି ଖଣି ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଖଣ୍ଡପଡ଼ାରୁ ସରୋଜ ଚୌଧୁରୀଙ୍କ ଓ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ।
সাই হেলথ সাইন্স কলেজে পড়া ও সভিঙ্কু স্বাস্থ্য সেবা যোগাই দেব। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক, শেয়ার ও সাবস্ক্রাইব করা জমা বি ভুলন্তু নাহিঁ।